ସେଦିନ ସମୁଦ୍ର ମନ୍ଥନରୁ ଅମୃତ ନୁହେଁ, ବାହାରିଥିଲା କାଳକୂଟ ବିଷ। ସମଗ୍ର ସୃଷ୍ଟିକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିବା ପାଇଁ ମହାଦେବ ନିଜ କଣ୍ଠରେ ଧାରଣ କରିଥିଲେ ସେହି ହଳାହଳ। ଶାସ୍ତ୍ର କୁହେ, ବିଷର ଜ୍ୱାଳାରେ ପ୍ରଭୁ ମୂର୍ଚ୍ଛା ହୋଇଥିଲେ ଆଉ ତାଙ୍କ ଚେତା ଫେରିବା ପର୍ଯ୍ୟନ୍ତ ଦେବଗଣ ଜାଳି ବସିଥିଲେ ଅଖଣ୍ଡ ପ୍ରଦୀପ। ସେହି ତ୍ୟାଗ ଓ ଭକ୍ତିର ପରମ୍ପରା ହେଉଛି ମହାଶିବରାତ୍ରି ବା ଜାଗର। ଆଜି ବି ଭକ୍ତମାନେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ବିଶୁଦ୍ଧ ଘିଅର ଦୀପ ଜାଳି ଉଜାଗର ରୁହନ୍ତି। ଏହି ରାତି କେବଳ ଉଜାଗରର ନୁହେଁ, ସମର୍ପଣର ମଧ୍ୟ। ଚାରି ପ୍ରହରରେ ସମ୍ପନ୍ନ ହୁଏ ଶିବଙ୍କର ଦିବ୍ୟ ଅଭିଷେକ। ପ୍ରଥମ ପ୍ରହରରେ ଶିବଲିଙ୍ଗ ଉପରେ ଢଳାଯାଏ ବିଶୁଦ୍ଧ କ୍ଷୀର ଆଉ ଦ୍ୱିତୀୟ ପ୍ରହରରେ ଅର୍ପଣ କରାଯାଏ ବିଶୁଦ୍ଧ ଦହି, ତୃତୀୟରେ ମହୁ ଆଉ ଶେଷରେ ମହାଦୀପ। ମନ୍ଦିର ଚୂଡ଼ାରେ ମହାଦୀପ ଉଠିବା ମାତ୍ରେ ସଂସାରରୁ ଦୂର ହୋଇଯାଏ ଅଜ୍ଞାନ ରୂପକ ଅନ୍ଧକାର। ସେଇ ଅନ୍ଧାରରୁ ଆଲୋକିତ ହୋଇଉଠେ ଜୀବନର ମାର୍ଗ। ଆସନ୍ତୁ, ଏହି ପବିତ୍ର ପର୍ବରେ ଶିବ ମାହାତ୍ମ୍ୟ ଭିତରେ ହଜିଯିବା ବିଶୁଦ୍ଧ ଓମ୍ଫେଡ୍ ସାଥିରେ। ମହାଶିବରାତ୍ରି ଅବସରରେ ଓମ୍ଫେଡ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓମ୍ ନମଃ ଶିବାୟ।